ଶୁଭ ସକାଳ। ଆଜିର ଅନୁଚିନ୍ତା: ଯେଉଁମାନେ କଷ୍ଟ ବୁଝିପାରନ୍ତି, ସେହିମାନେ କେବଳ କଷ୍ଟର କାରଣ ହୁଅନ୍ତି ନାହିଁ। ଆଜିକାଲି ଲୋକ ନିଜ ଅହଙ୍କାର ପାଇଁ ବହୁତ ସୁନ୍ଦର ସମ୍ପର୍କକୁ ଭାଙ୍ଗି ଦିଅନ୍ତି। ଧୈର୍ଯ୍ୟ ଓ ସହନଶୀଳତା ମଣିଷର ଦୁର୍ବଳତା ହୋଇନଥାଏ, ବରଂ ଏହି ଦୁଇଟି ଗୁଣ ମଣିଷର ଅଦୃଶ୍ୟ ଶକ୍ତି ହୋଇଥାଏ। ସମୟ ଯେତେବେଳେ ଭଲ ଥାଏ, ଶତ୍ରୁ ବି ମିତ୍ର ହୋଇଥାଏ, ଆଉ ସମୟ ଯେତେବେଳେ ଖରାପ ଥାଏ, ମିତ୍ର ବି ଶତ୍ରୁ ପାଲଟିଯାଏ। ଆଜିକାଲି ମଣିଷକୁ ବୁଝିବା ବହୁତ କଷ୍ଟ, କାହିଁକିନା ଏମାନଙ୍କ ମୁହଁରେ ମିଠା କଥା ଆଉ ମନରେ ବିଷ ଭରିଥାଏ। ଦୁନିଆରେ ସବୁଠାରୁ ସୁନ୍ଦର ସମ୍ପର୍କ ତାକୁ କୁହାଯାଏ, ଯେଉଁ ସମ୍ପର୍କରେ ଉଭୟ ତରଫରୁ ହରାଇବାର ଭୟ ଥାଏ। ରାଗ ଓ ଅଭିମାନ ସେହି ଲୋକଙ୍କ ଉପରେ କରାଯାଏ, ଯାହା ପ୍ରତି ଆମର ଭଲ ପାଇବାର ଆଉ ତାକୁ ହରାଇବାର ଡର ନଥାଏ। ଯେଉଁ ଲୋକ ସବୁବେଳେ ଅନ୍ୟ ଓଠରେ ହସ ଫୁଟାଏ, ସମସ୍ତଙ୍କୁ ଖୁସିରେ ଦେଖିବାକୁ ଚାହେଁ, ସେହି ଲୋକ ହିଁ ସମୟରେ ଏକା ରହିଯାଏ। ଯେଉଁ କଥା ଶବ୍ଦରେ କହି ହୁଏ ନାହିଁ, ସେହି କଥା ଆଖିର ଦୁଇଟୋପା ଲୁହ କହିଦିଏ। ଭଗବାନ ଏହି ଦୁନିଆରେ ଅନେକ ସମ୍ପର୍କ ଗଢ଼ିଛନ୍ତି, କିନ୍ତୁ ସବୁଠାରୁ ଭଲ ସମ୍ପର୍କ ହେଲା ବନ୍ଧୁତା। ସମସ୍ତଙ୍କର ଗୋଟିଏ ସାଙ୍ଗ ଥାଏ, ହେଲେ ବହୁତ ଲକି ଯାହାର ସାଙ୍ଗ ସାରା ଜୀବନଟା ସାଙ୍ଗରେ ରହିଥାଏ।